ସୁରଟର ଏକ ଟ୍ରେନିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ। ଜୀବନ ବଞ୍ଚାଇବାକୁ ଯାଇ ଚାରିମହଲା ଛାତରୁ ଡେଇଁ ପଡ଼ି ଜୀବନ ହାରିଲେ 15 ଛାତ୍ରଛାତ୍ରୀ। ଦେଖନ୍ତୁ ସେହି ସମୟର ଭିଡ଼ିଓ। ବିଜୟୀ ଲାଭ କଲା ପରେ ପ୍ରଦୀପ ମହାରଥୀ ରଖିଛନ୍ତି ନିଜର ପ୍ରତିକ୍ରିୟା। କ'ଣ ରଖିଲେ ପ୍ରତିକ୍ରିୟା, ଦେଖନ୍ତୁ ଏହି ରିପୋର୍ଟ। ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟ କରିବାକୁ ପଡ଼ିବ, ଲୋକଙ୍କର ଆହୁରି ବିଶ୍ୱାସ ବାଜକ ହେବାକୁ ପଡ଼ିବ। ସାର୍, ଆଉ ଗୋଟେ ପିପିଲ୍ ପାଇଁ କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି ଯେ ଏଇଟା ଗୋଟେ ହେବାର ଥିଲା, ମୁଁ କରିପାରୁନି, ଏଥର ହେଲେ ମୁଁ କରିବି? ନା, ସେମିତି ମୁଁ ସ୍ୱପ୍ନ ନାହିଁ, ମୁଁ ସଦାବେଳେ କାମ କରେ, ସେମିତି ସ୍ୱପ୍ନ ମୋର କିଛି ନାହିଁ। ଯେଉଁଟା ଗୋଟେ ସ୍ୱପ୍ନ ଥିବ ଯେ 5 ବର୍ଷ ଭିତରେ ଆପଣ ଫୋନ୍ ମାନେ କରିପାରୁନାହାନ୍ତି, ବାସ୍ ଯାହା ଆପଣ ଇଏ କରିଥିବେ ସବୁ ପୂରଣ ହେଇଛି, ସେମିତି କଥା ନୁହଁ। ଅଛି କାମ ଅନେକ, ଗୋଟେ ଭଲ ଟାଉନ୍ ହଲ୍ ହେବା ଦରକାର ପିପିଲ୍ରେ ମିଟିଂ ପାଇଁ। ଏବଂ ମୋର ପ୍ରଥମ କାମ ରହିବ, ଯେତେ ମୁସଲମାନ ବସ୍ତି ଅଛି ତାର ଅଧିକ ଡେଭଲପମେଣ୍ଟ କରିବ। ସାର୍, ଷ୍ଟାଡିୟମ୍ ନାହିଁ ପିପିଲିରେ ଖେଳ ପାଇଁକି? ମୁଁ କିଛି ଟଙ୍କା ଦେଇଛି ଷ୍ଟାଡିୟମ୍ ପାଇଁ, ମଧ୍ୟ ଆଉ କିଛି ଟଙ୍କା ଦେବି ଜୱାହର ବିଦ୍ୟାପୀଠରେ ଷ୍ଟାଡିୟମ୍ ତିଆରି। ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟବାସୀ ପ୍ରଦାନ କରିଛନ୍ତି, ତ ସେ ଦୃଷ୍ଟିରୁ ଆମେ ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଉଛୁ। ବିଧାନସଭା ନିର୍ବାଚନରେ ଆମେ ବିଜେପି ଆଶାନୁରୂପ ସଫଳତା ନ ପାଇଥିଲେ ମଧ୍ୟ ବ୍ୟାପକ ଜନସମର୍ଥନ ବୃଦ୍ଧି ଘଟିଛି, ଏହା ମଧ୍ୟ ଜନ ଆଶୀର୍ବାଦର ଏକ ନମୁନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ରାଜ୍ୟର ବିକାଶ ପାଇଁ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରାଜ୍ୟ ସରକାର ଏଠି ବାଧକ ନ ସାଜି 100% ଲାଗୁ କଲେ ଆମେ ନିଶ୍ଚିତ ଆଗାମୀ ଦିନରେ ଗଠନମୂଳକ ସମର୍ଥନ ଦେବୁ, ଏଭଳି ଆମେ ସଂକଳ୍ପ କରୁଛୁ। ଏବଂ ଆମେ ଅନେକ ଅନେକ ପଞ୍ଚମ ଥର ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଧନ୍ୟବାଦ। ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିପୁଳ ମାତ୍ରାରେ ବିଜୟ ଲାଭ କରିଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଡାକ୍ତର ପ୍ରଦୀପ ନାୟକଙ୍କଠାରୁ ପ୍ରାୟ 33,000 ଭୋଟ୍ରେ ଜିତିଛନ୍ତି। ନବାଗତ ହିସାବରେ ଟିକେଟ୍ ପାଇ ଏକ ପ୍ରକାର ରେକର୍ଡ କରିଛନ୍ତି। ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସଞ୍ଜୀବ ଜିଲ୍ଲାରେ ଏକାକୀ ବହୁ ପଛରେ ପକାଇ ବିଜେଡିର ଟେକ ରଖିପାରିଛନ୍ତି ଓ ନବାଗତ ହିସାବରେ ସୁପ୍ରିମୋଙ୍କ ପାଖରେ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ବିଜେପି ଦ୍ୱିତୀୟ ଏବଂ କଂଗ୍ରେସର ତୃତୀୟ ସ୍ଥାନରେ ରହିଛି। ଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା ତାହା ପ୍ରମାଣିତ କରିଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବହୁତ କିଛି ଚ୍ୟାଲେଞ୍ଜ ପଡ଼ିଛି, ଯାହାକି ଭଦ୍ରକର ଜିଲ୍ଲାର ଉନ୍ନତି, ତା ଉପରେ ଆପଣ କ'ଣ କହିବେ? ଯେଉଁ ଚ୍ୟାଲେଞ୍ଜ କହୁଛନ୍ତି, ମୁଁ ଭାବୁଛି ସେଇଟା ଗୋଟେ ଚ୍ୟାଲେଞ୍ଜ ନୁହେଁ। ଆମ ସରକାର ବିଗତ ବର୍ଷରେ ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ 1 ନମ୍ବର ସ୍ଥାନ ପହଞ୍ଚାଇ ପାରିଛନ୍ତି। ସରକାର ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଫଣ୍ଡସ୍ ଅଛି, ତାକୁ ଆଣିବା କରିବା ସେଇଟା ଯେଉଁ ଲୋକ ପ୍ରତିନିଧି ଅଛନ୍ତି ତାଙ୍କ ଉପରେ ନିର୍ଭର କରେ। ତ ନିଶ୍ଚିତ ଏଇଟା ବଡ଼ ଚ୍ୟାଲେଞ୍ଜରେ ଏଇଟା ନିଶ୍ଚିତ କାର୍ଯ୍ୟକ୍ରମ ହୋଇପାରିବ, କିଛି ମୁଁ ଭାବୁଛି ବଡ଼ ଚ୍ୟାଲେଞ୍ଜ ହେବ ନାହିଁ। ଆପଣ ଯେଉଁ ଚ୍ୟାଲେଞ୍ଜରେ ସହିତ ଟିକେଟ୍ ପାଇଥିଲେ ଏବଂ ତାପରେ ପୁଣି ମାତ୍ରାଧିକ ଭୋଟ୍ରେ ଜିତିଲେ, ଏହା ବିଷୟରେ ଆପଣ କ'ଣ କହିବେ? ଯେଉଁ ମାତ୍ରାଧିକ ଭୋଟ୍ରେ ଜିତିବେ ଆପଣ କ'ଣ ଆଶା କରିଥିଲେ ନା କ'ଣ କହିବେ? ଆପଣ ମୁଁ କୌଣସି ଚ୍ୟାଲେଞ୍ଜରେ ଟିକେଟ୍ ପାଇନଥିଲି, ପ୍ରଥମେ କହିଦେଉଛି।
ଆମର ୟା ପୂର୍ବରୁ ଯେଉଁ ବିଧାୟକ ଥିଲେ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକ ତାଙ୍କର ବୟସାଧିକ କାରଣରୁ ସିଏ ମନା କରିଦେଇଥିଲେ ଇଲେକ୍ସନରେ ଛିଡ଼ା ହେବେ ନାହିଁ। ଯେତେବେଳେ ସେ ମନା କରିଦେଲେ ଦଳ ସେତେବେଳେ ନୂତନ କ୍ୟାଣ୍ଡିଡେଟ୍ ଖୋଜିଥିଲା ଏବଂ ସିଏ ମୋତେ ଦଳ ତରଫରୁ ମୋତେ ନୂତନ କ୍ୟାଣ୍ଡିଡେଟ୍ ଭାବରେ ଭଦ୍ରକ ଚୟନ କରାଯାଇଥିଲା। ସେଇପାଇଁ ଏଠି କୌଣସି ପ୍ରତିଦ୍ୱନ୍ଦ୍ୱିତା ନଥିଲା। ସେକେଣ୍ଡ କ୍ୱେଶ୍ଚିନ୍ଟା ଆପଣଙ୍କର ନିଶ୍ଚିତ ଆଶା କରିଥିଲି। ମୁଁ ଯେଉଁ କାଲକୁଲେସନ୍ କରିଥିଲି 30,000-40,000 ଭିତରେ ଜିତିବି, ଭଦ୍ରବାସୀ ତାହା ହିଁ କରିଛନ୍ତି। ଭଦ୍ରବାସୀ ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଏବଂ ତା ଭୋଟରେ ମୋତେ ରୂପାୟନ୍ତ କରିଛନ୍ତି, ସେ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଭଦ୍ରବାସୀଙ୍କୁ ଏବଂ ଭଦ୍ରକର ସମସ୍ତ ବିଜେଡ଼ି କର୍ମୀଙ୍କୁ ସେମାନେ ଏଇ ଭୋଟକୁ କନଭର୍ଟ କରିଥିବାରୁ। ବଲାଙ୍ଗୀରବାସୀ ପୁନର୍ବାର 5 ବର୍ଷ ସେବା କରିବାର ସୁଯୋଗ ଦେଇଥିବାରୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀଯୁକ୍ତ ମିଶ୍ର। ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଛେ, ଧନ୍ୟବାଦ ଦେଉଛେ। ଆମର ଯେନ୍ମାନେ ସହକର୍ମୀ ଥିଲେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପଡ଼ାରେ କଠୋର ପରିଶ୍ରମ କରିଛନ୍ ନିର୍ବାଚନ ଲାଗି, ତାଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦେଉଛେ। ଏବଂ ଦାୟିତ୍ୱ ଦେଇଛନ୍ ଜନସାଧାରଣ ଆସନ୍ତା 5 ବର୍ଷ ଲାଗି ବଲାଙ୍ଗୀର ଭଳିଆ ଅନୁନ୍ନତ ଜାଗାକେ ବିକାଶ କରିବାର ଲାଗି ବହୁତ କିଛି ବିକାଶ କରିବାର ଅଛେ। ଯାହା ସବୁ ବାକି ରହିଯାଇଛେ, ଲୋକଙ୍କର ଆଶା ଆକାଂକ୍ଷା ଅଛେ, ତାକେ ପୂରଣ କରିବାର ଲାଗି ସମସ୍ତଙ୍କର ସାହାଯ୍ୟରେ ସହଯୋଗରେ ଆମେ ଉଦ୍ୟମ କର୍ମା ଏବଂ ଉଦ୍ୟମ କଲେ ସଫଳ ବି ପାଇବା।